ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ଉଠିକି ଦେଖନ୍ତୁ, ମୁଁ ଠାକୁର ପୂଜା ଆଜି ସାରିଦେଲିଣି। ଯେହେତୁ ଆଜି ଅମାବାସ୍ୟା ଥିଲା, ଅମାବାସ୍ୟା, ଗୁରୁବାର, ପୂର୍ଣ୍ଣିମା, ଏକାଦଶୀ, ଏସବୁରେ ଘର ଫର ପୁରା ପୋଛାପୋଛି ହୁଏ। ଆସନ, ସେ ଛାଞ୍ଚୁଣି ସବୁ ଜେଜେମା କହିବେ ଧୋଇବା ପାଇଁ। ଶୀଘ୍ର ଆଜି ସେଥିପାଇଁ ଉଠା ହେଇଥିଲା। ଠାକୁର ପୂଜା ସରିଗଲା, ମୁଁ ଚାଲିଲି ରୋଷେଇ ଘରକୁ। ମୁଗ ଡାଲି ଆଜି ହେବ ଆଉ ଗୋଟେ କ'ଣ ସାଧା ଆଇଟମ୍ ଆଜି ହେବ। ଆଜି ଯେହେତୁ ରବିବାର ଥିଲା, ସମସ୍ତେ ତ ଆଇଁଷ ଖାଇଥାନ୍ତେ। ଯେହେତୁ ଅମାବାସ୍ୟା ପଡ଼ିଯାଇଛି, କେହି ଖାଇବେନି। ଆଉ ମୁଁ ତ ରବିବାରରେ ଏମିତି ବିନା ପିଆଜ ରସୁଣର ଖାଏ, ମୋ ପାଇଁ ବି ଭଲ ହେଲା। ମୁଗ ଡାଲିଟା ଏଠି ଭାଜିଦେଲି। ମୋ ଆଈ ସବୁବେଳେ କୁହନ୍ତି, ମୁଗ ଡାଲିଟା ଟିକେ ଅଳ୍ପ ଭାଜିବୁ। ଏଠି ଡାଲିଟା ବସେଇଦେଲି ମୁଁ ଅଦା ଟିକେ ଦେଇକି। ତାପରେ ଜହ୍ନି ଆଳୁ ବାଦାମ ଚଡ଼ଚଡ଼ି କରିବି ଭାବିଛି ଆଉ ଦହି ବାଇଗଣ ମୁଁ ଭାଜି ବନେଇଦେବି। ଦ୍ୱିପହରକୁ ଦେଖିବା, ପାମ୍ପଡ଼ ଫାମ୍ପଡ଼ ଛାଣିଦେବା। ଆଉ ଆଜି ମୁଁ ପରିବା ପତ୍ର କାଟୁଛି ଏଇଥିପାଇଁ, କାଟିକି ରେଡ଼ି କରୁଛି, ମମି ବାହାରେ ଟିକେ କାମ କରୁଛନ୍ତି। ଏଠି ପଖାଳ ଖାଇବାକୁ ଆମେ ସବୁ ବସିଗଲୁ। ମମି କହୁଛନ୍ତି, "ଖାଇଲା ବେଳେ କ'ଣ ଡେଲି ଗୋଟେ ଭିଡ଼ିଓ କରୁଛୁ?" ମୁଁ କହିଲି, "ମମି, ମୁଁ କରୁଛି ଆଉ ଟିକେ ୟୁଟ୍ୟୁବରେ ଅପଲୋଡ଼ କରୁଛି।" ଏଠି ଜହ୍ନି ଟମାଟୋ ସିଝେଇ ଦେଇଥିଲି ଦଳା। ସେ ଦହି ବାଇଗଣ ମମିଙ୍କର ବହୁତ ପସନ୍ଦ। ଏଠି ସବୁ ଖାଇଦେଲୁ। ଆଉ ବାହାରେ ମୋର ଟିକେ ଆଜି କାମ ଥିଲା, ମୁଁ ବାହାରି ଗଲି। ରୋଷେଇ ସରିଯାଇଥିଲା ଯେହେତୁ, ଦ୍ୱିପହରେ ଫେରି ଆସିଲା ପରେ ଜେଜେମାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଏଠି ଡାଲି କରିଛି ଆଉ ଜହ୍ନି ଆଳୁ ବାଦାମ ସେ ଚଟଚଟଟା ସକାଳେ ତ ଦେଖିନଥିଲି, ଦେଖିଦେଉଛି ଏବେ। ଆଉ ଦହି ବାଇଗଣ ଆମେ ପଖାଳରେ ବହୁତ ଖାଇ ଦେଇଥିଲୁ, ସେଥିପାଇଁ ଏତିକି ଅଛି। ଆଉ ଏଠି ପାମ୍ପଡ଼ଟା ଛାଣି ଦେଇଛି। ସବୁ ବଢ଼ାବଢ଼ି କରିଦେବା। ମମି ସେଠି ଭାତ ବାଢ଼ିବାକୁ ଯାଇଛନ୍ତି ହାଣ୍ଡିଶାଳକୁ। ମୁଁ ଏଠି ସମସ୍ତଙ୍କୁ ତରକାରୀ ଫରକାରୀ ରେଡ଼ି କରିଥିଲି। ସବୁ ବସିଗଲୁ ଖାଇବାକୁ। ଆଜି ଜେଜେମାଙ୍କଠୁ ବହେ ଗାଳି ଶୁଣିଲୁ। ପଖାଳ ଖାଇ ଦେଇଥିଲୁ ଆଉ ଭାତ ଖାଇଲୁନି। ସମସ୍ତେ ଭାତ ଟିକେ ଟିକେ ଛାଡ଼ିଲେ ବୋଲି, ଅମାବାସ୍ୟାରେ ଘରୁ ଲକି ଛାଡ଼ିଯିବ, ସବୁ ଭାତ ଛାଡ଼ୁଛ। ଆଉ ଏଇଠି ବେଳବେଳି ହେଇଗଲା। ଗେଣ୍ଡା ପୂଜା ଆଜି ହେବ, ସେଥିପାଇଁ ପିଠା କରିଦେଇଥିଲି, ତାଳ ପିଠା। ଜେଜେ, ତାପରେ ଏଠି ଜେଜେମା, ମମି ଆଉ ପାଖରେ ନଣନ୍ଦ ଅଛନ୍ତି, ସେ ଯାଇଛନ୍ତି ଏଠି ପୋଖରୀ ପାଖରେ ଗୋଟେ ପୂଜା କରିବେ। ଏମିତି ଆପଣଙ୍କର ପୂଜା ହୁଏ କି ନାହିଁ କହିବେ। ଆଉ ମୋ ବାପ ଘରେ ଖାଲି ମାନେ ପୋଖରୀ ପାଖକୁ ଯାଇକିନା ଟିକେ ପିଠା ପକେଇକି ସେଇଠି ବନ୍ଦାଣ କରିଦିଅନ୍ତି। ଏଠି କିନ୍ତୁ ଗେଣ୍ଡା ଧରିକି ଆଣିକି ତାକୁ ପୁରା ଧୋଉଛନ୍ତି, ମାନେ ଗାଧେଇ ଦେଉଛନ୍ତି ଗନ୍ଧା ହଳଦୀ ପାଣିରେ। ତାପରେ କଳା ସିନ୍ଦୁର ଦେଇକି ପୁରା ଭଲ ଭାବରେ ପୂଜା କରୁଛନ୍ତି। ଏଥର ତ ଆମ ପଟେ ବର୍ଷା ନାହିଁ, ଆଉ କାହା ଗୋଡ଼ କ'ଣ ଗେଣ୍ଡା କାଟିବ ଯେ। କିନ୍ତୁ ମମି କହିଲେ, ଯାହା ବି ହଉ, ଇଏ ହେଉଛି ପୁରୁଣା କାଳେ ଆମ ସମସ୍ତେ କରି ଆସିଛନ୍ତି, ଆମେ ସେଇଟା ଛାଡ଼ିଦେବା କେମିତି? ମୁଁ କହିଲି, ହଁ, ସମସ୍ତେ କରୁଛନ୍ତି, ଆମେ ବି କରିବା। ଆଉ ଏଇଠି ଦେଖନ୍ତୁ, ଚକୁଳି ତାଙ୍କୁ ସବୁ ଖାଇବାକୁ ଦିଆଯାଉଛି। ମୁଁ କହିଲି, ସେ ଚକୁଳି ସେମାନେ ଖାଇବେ କେମିତି? ତାଙ୍କ ପାଟି ପାଖରେ ଦିଅ ନହେଲେ। ଏମିତି ହେଇକି ସମସ୍ତଙ୍କ ଗୋଡ଼ କାଟିଏନି କହୁଛନ୍ତି।